ପିଲା ଚଳିତ ବାଲିଯାତ୍ରା ଆଉ ବାଲିଯାତ୍ରାରେ ଆକର୍ଷଣର କେନ୍ଦ୍ର ଥିଲା କଟକ ଇନ୍ କଟକ ବା କଟକ ଭିତରେ ନବବଧୁ ପରି ସଜେଇ ହୋଇଥିବା ସବୁଜିମା ଭରା ଏହି ସ୍ଥାନ ପାଇଁ ପର୍ଯ୍ୟଟକଙ୍କ ଠାରୁ ଲୋକଙ୍କ ପର୍ଯ୍ୟନ୍ତ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ସାଉଁଟିଥିଲା ଅଜସ୍ର ପ୍ରଶଂସା। ମେଳା ବୁଲିବାକୁ ଆସିଥିବା ପ୍ରତ୍ୟେକଟି ଲୋକ ନିଶ୍ଚୟ ପହଞ୍ଚୁଥିଲେ କଟକ ଇନ୍ କଟକ ଭିତରେ, ଆଉ ଘଡ଼ିଏ ବସି ଏହାର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଥିଲେ। ମାତ୍ର ବାଲିଯାତ୍ରା ପରେ ଏବେ ସେହି ସ୍ଥାନର ଆବଶ୍ୟକ ଅଛି ରକ୍ଷଣାବେକ୍ଷଣର। ସବୁଜିମା ଭରା ଗଛ ଓ ଚତୁଃପାର୍ଶ୍ୱରେ ନିର୍ମିତ ପିଣ୍ଡି ଏବେ ଧୂଳି ଧୂସର, ଚାରିଆଡ଼େ କୁଢ଼କୁଢ଼ ଅଳିଆ। ଆଲୋକମାଳାରେ ସୁସଜ୍ଜିତ ହୋଇଥିବା ଏ ସୁନ୍ଦର ସ୍ଥାନ ଏବେ ଅନ୍ଧାର ହୋଇଯାଇଛି, ଯାହାର ଫାଇଦା ନେବାକୁ ଆରମ୍ଭ କଲେଣି ଅସାମାଜିକ ଲୋକମାନେ। ତେବେ ଏହି ସ୍ଥାନର ରକ୍ଷଣାବେକ୍ଷଣ କରି ପିକନିକ୍ ସ୍ପଟ୍ କଲେ ଏଠାକୁ ଲୋକ ଆସିଥାନ୍ତେ ବୋଲି କହିଛନ୍ତି କଟକ ବାସିନ୍ଦା। ମହାନଗର ନିଗମ ତରଫରୁ ବହୁ ଅର୍ଥ ବ୍ୟୟରେ ନିର୍ମାଣ ହୋଇଥିବା ଏହି ଆମୋଦ ପ୍ରମୋଦ ସ୍ଥଳଟିର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଦାବି କରିଛନ୍ତି ବିରୋଧୀ କର୍ପୋରେଟର। ବହୁତ ଅନୁରୋଧ କରିବି, ମୋର ସିଏମ୍ସିର କମିଶନର ମହୋଦୟଙ୍କୁ ଅନୁରୋଧ କରିବି, ମେୟର ମହୋଦୟଙ୍କୁ ଅନୁରୋଧ କରିବି, ସେ ଯଥାଶୀଘ୍ର ଯଦି ଚାହୁଁଛନ୍ତି କଟକର ଡେଭଲପମେଣ୍ଟ ପାଇଁ, ଯଦି କେଉଁ ଜାଗାରେ କଟକର ଡେଭଲପମେଣ୍ଟ ପାଇଁ ବା ସୌନ୍ଦର୍ଯ୍ୟକରଣ ପାଇଁ ପଇସା କିଛି ଇନଭେଷ୍ଟମେଣ୍ଟ ହେଉଛି, ତାର ଥଇଥାନ କରନ୍ତୁ, ତାର ତଦାରଖ କରନ୍ତୁ, ଆଗକୁ କିପରି ଭାବରେ ଆଉ ଭଲ ହୋଇପାରିବ ତାକୁ ଦେଖାନ୍ତୁ। ସୁରକ୍ଷିତ ରହିବା ହିଁ ଦରକାର, ନହେଲେ ଆର କିଛି କାର୍ଯ୍ୟକାରୀ କିଛି ଫାଇଦା ବି ହେବନି। ପିକନିକ୍ ହେବ, ବଣଭୋଜି ହେବ, ଭଲ ସୁବିଧା ହେବ, ସୁରକ୍ଷିତ ହେବ, ଫ୍ୟାମିଲି ନେଇ ଆସି ହେବ, ନହେଲେ ଫାଙ୍କା ଏରିଆ ପଡ଼ିଲେ ଲୋକ ଡରିକି ବି ଆସିବେନି ଫାଙ୍କା ଏରିଆରେ। ଖୁବ୍ ଶୀଘ୍ର କଟକ ସହରକୁ ନୂଆ ରୂପ ଦେବାକୁ ଯୋଜନା କରାଯାଉଛି। କଟକ ଇନ୍ କଟକକୁ ଏକ ପର୍ଯ୍ୟଟନ ସ୍ଥଳୀ କରିବା ସହିତ ଅଧିକ ଆକର୍ଷଣୀୟ କରିବା ପାଇଁ ତିଆରି ହୋଇଛି ମାଷ୍ଟର ପ୍ଲାନ। ଏନେଇ ନଗର ଉନ୍ନୟନ ବିଭାଗ ସହିତ ଆଲୋଚନା ମଧ୍ୟ କରାଯାଇଛି, ଲୁହାର ବାଡ଼ ଲଗାଇବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ଏହାର ରକ୍ଷଣାବେକ୍ଷଣର ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ମେୟର। ଏହାଛଡ଼ା ମହାନଦୀରେ ବୋଟିଂର ମଜା ସହ ଏହା ବଣଭୋଜିର ନୂଆ ଠିକଣା ପାଲଟିବ ବୋଲି କହିଛନ୍ତି ମେୟର। ଆମେ ଗୋଟେ ସ୍ୱତନ୍ତ୍ର ବ୍ୟୟ ଚାହୁଁଛୁ ବରାତ ତାରବାଡ଼ ଦେଇକି, ତା ଭିତରେ ଆହୁରି ଗଛ ଲଗାଇ ତାକୁ ଯେମିତି କଟକ ଇନ୍ କଟକକୁ ସୁରକ୍ଷା ଦେବୁ, ପିକନିକ୍ ସ୍ପଟ୍ ହେବ, ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ସ୍ଥଳ ଭାବରେ ହେବ, ଏବଂ ବୋଟିଂ ସିଷ୍ଟମ ଯେଉଁ ଘାଟ ଥିଲା ତାକୁ ମଧ୍ୟ ଟିକେ ଡେଭଲପ୍ କରି ରକ୍ଷା କରିବୁ। ଶୀତ ଋତୁ ଚାଲୁଥିବାରୁ ଶୀଘ୍ର ରକ୍ଷଣାବେକ୍ଷଣ କରାଗଲେ ଏହା ପୁଣି ଥରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।